ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଆମକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମ ଓଡ଼ିଶା ଫରେଷ୍ଟ ଗାର୍ଡ ସର୍ଭିସ ପାଇଁ ଯେଉଁ ମ୍ୟାଥ୍ର ଯେଉଁ ସିଲାବସ୍ ରହିଛି ଫ୍ରେଣ୍ଡସ୍, ଆମେ ତାକୁ ଗୋଟି ଗୋଟି କରି ଆମେ ତାକୁ ସବୁତକ କଭର କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁପାତ ଏବଂ ସମାନୁପାତ ଉପରେ ଆସୁଥିବା କୋଶ୍ଚିନ୍ ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ତୁମ ପାଖରେ 2x10 ମିଟର କତା ଦଉଡ଼ି ଅଛି ଏବଂ 2x5 ମିଟର ନାଇଲନ୍ ଦଉଡ଼ି ଅଛି, ତ ତୁମ ପାଖରେ ମୋଟ କେତେ ମିଟର ଦଉଡ଼ି ଅଛି? ଓକେ, ତ ଦେଖନ୍ତୁ ଯଦି ଏଇଭଳିଆ ଆସିବ ଆମର ଅନୁପାତ ଏବଂ ସମାନୁପାତ ଉପରେ କୋଶ୍ଚିନ୍, ତ ଦେଖନ୍ତୁ ମନେକର ତମ ପାଖରେ ଅଛି 2x10 ମିଟର ଅଛି କତା ଦଉଡ଼ି ଏବଂ 2x5 ମିଟର ଅଛି କ'ଣ ନା ନାଇଲନ୍ ଦଉଡ଼ି ଅଛି, ତ ତମ ପାଖରେ ମୋଟ କେତେ ମିଟର ଦଉଡ଼ି ଅଛି? ତ ତାକୁ ଜାଣିବା ପାଇଁ ଏ ଦୁଇଟା କାମ ମିଶେଇବାକୁ ପଡ଼ିବ। ତ ଭଗ୍ନାଶ ମିଶାଣ ଫେରଣ ତ ବହୁତ ସହଜ, ତ ଦେଖନ୍ତୁ ଏଠି ମିଶେଇବାକୁ ପଡ଼ିବ ଆମର 10 ଏବଂ 5ର ଲସ୍ ହେବ କେତେ ନା ଆମେ ଜାଣିଛେ 10। ଓକେ, ତ ଦେଖନ୍ତୁ ଏଠି 2 କି 2 ରହିବ, ଦେନ୍ ତାପରେ ଏଠି କ'ଣ ହବ, ଯେହେତୁ 5 2 ଗୁଣେ ଏଠି 10 ହୋଇଛି, ତ ସେଥିପାଇଁ ଆମର ଆଧିରେ 2 ଗୁଣା ହବ, ତ 2ରେ 2 ଗୁଣିଲେ କେତେ ନା ପ୍ଲସ୍ ଏଠି 4 କରାଦେଇଯିବ, ଯୋଉଟାକି ହେଲା 6x10 ମିଟର। ଓକେ, ତ ଦେଖନ୍ତୁ 6x10 ମିଟରକୁ ଆମେ 2ରେ ଚାଲେ କାଟିପାରିବା, 2 3 6 ଏବଂ 2 5 10, ତ ଆମ ପାଖରେ ଟୋଟାଲ କେତେ ମିଟର ଦୌଡ଼ି ରହିବ ନା 3x5 ମିଟର ଦୌଡ଼ି ରହିବ। ଓକେ, ତ ଅପସନ୍ ଖ ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବି ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିଲା କି ତମ ପାଖରେ କଥା ଦୌଡ଼ି ମନେକର କିଛିଟା ରହିଲା ଏବଂ ଲାଇଲନ୍ ଦୌଡ଼ ରହିଲା 2x5 ମିଟର, ତ ସମୁଦାୟ ମୋଟ କେତେ ମିଟର ରହିଲା ଦୌଡ଼ି, ତ ତାକୁ ଦୁଇଟାକୁ ଆମେ ମିଶେଇଥାଉ ଏଇ ଜାଗାରେ। ଓକେ, ତ ଦେଖନ୍ତୁ ଭଗ୍ନାଶ ମିଶ୍ରଣ ଫଳ ଯେହେତୁ ବହୁତ ସହଜ, ତ ଆ ବିଷୟରେ ଡିସ୍କସନ୍ କରୁନାହିଁ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, ମିତା ପ୍ରତିଦିନ ସକାଳେ 3x5 ଘଣ୍ଟା ଓ ସନ୍ଧ୍ୟାରେ 1x10 ଘଣ୍ଟା ବଗିଚା କାମ କରେ, ମିତା ପ୍ରତିଦିନ କେତେ ସମୟ ବଗିଚା କାମ କରେ? ଦେଖନ୍ତୁ ମିତା ବୋଲି ଗୋଟେ ଝିଅଟେ, ଦେଖନ୍ତୁ ସେ ସକାଳେ କ'ଣ କରେ ନା 3x5 ଘଣ୍ଟା କାମ କରେ। ଓକେ, ତ 3x5 ଘଣ୍ଟା ଓ ସନ୍ଧ୍ୟାରେ 1x10 ଘଣ୍ଟା ବଗିଚା କାମ କରେ, ତେବେ ସେ ମୋଟ କେତେ ସମୟ କାମ କରେ? ଦେଖନ୍ତୁ ଏ ବି ମଧ୍ୟ ସେଇଭଳିଆ ହବ, ଏଠି କ'ଣ ହବ ନା 3x5 + 1x10। ଓକେ, ତ ଦେଖନ୍ତୁ 5 10ର ଲସ୍ ଆଗକୁ ଯିବ, 10 ଯିବ, 5 2 ଗୁଣେ ଯେହେତୁ 10, ତ 3ରେ 2 ଗୁଣା ହବ, 3 2 ଗୁଣେ 6 ପ୍ଲସ୍ କେତେ ହେଲା ଏଠି ନା 1 10 କେ 10, ସେଥିପାଇଁ ଏଥିରେ 1 ଗୁଣା ହବ, 1ରେ 1 ଗୁଣିଲେ କେତେ ନା ଆମେ ଜାଣିଛେ 1, ତ ଏଠି କେତେ ହେଲା 7x10। ଓକେ, ତ ଦେଖନ୍ତୁ 7x10 ଆମର କୋଉଠି ଅଛି, ଅପସନ୍ କଟା ହଉଛି ରାଇଟ୍ ଆନ୍ସର। ତ ମିତା ଆମର କ'ଣ ନା ଟୋଟାଲ କେତିକି ସମୟ କାମ କରେ ନା ଦିନକୁ ନା 7x10 ଘଣ୍ଟା କାମ କରେ। ଓକେ, ତ ଚାଲନ୍ତୁ ସେଭଳି ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, ଗୋଟିଏ ଖମ୍ବର 1x4 ଅଂଶ ନାଲି ରଙ୍ଗ, ମନେକର ଏଠି ଗୋଟେ ଖମ୍ବ ରହିଲା। ଓକେ, ତ ଦେଖନ୍ତୁ ଆର 1x4 ଅଂଶ, ଆର 1x4 ଅଂଶ କ'ଣ ଦିଆହେଲା ନା ନାଲି ରଙ୍ଗ ଦିଆହେଲା। ଓକେ, ସେଇଭଳିଆ ଯଦି 1x8 ଅଂଶ ଧଳା ରଙ୍ଗ ଦିଆଯାଏ, ଦେଖନ୍ତୁ ମନେକର 1x8 ଅଂଶ ଦିଆହେଲା ଧଳା ରଙ୍ଗ, ତ ସିଏ କହୁଛି ଧଳା ରଙ୍ଗ ଦିଆଯାଇଛି, ନାଲି ଓ ଧଳା ରଙ୍ଗ କେତେ ଅଂଶରେ ଦିଆଯାଇଛି? ତ ଦେଖନ୍ତୁ ମନେକର ଗୋଟେ ଗୋଟେ ଖୁଣ୍ଟି ରହିଲା, ତ କିଛି ଅଂଶରେ ନାଲି ରଙ୍ଗ ଦିଆହେଲା ଏବଂ ଆଉ କିଛି ଅଂଶରେ ଧଳା ରଙ୍ଗ ଦିଆହେଲା, ତ ସିଏ କହୁଛି ସମୁଦାୟ ଯୋଉ ଖୁଣ୍ଟିର କେତେ ଭାଗ ରଙ୍ଗ ଦିଆଗଲା? ତ ସେଥିପାଇଁ ଫ୍ରେଣ୍ଡସ୍ କ'ଣ କରିବେ, ଏପଟେ ଦେଖନ୍ତୁ ନାଲି ଓ ଧଳା ରଙ୍ଗ କେତେ ଅଂଶର ଦିଆଯାଇଛି, ତ ସେଥିପାଇଁ ଫ୍ରେଣ୍ଡସ୍ ବହୁତ ଇଜିରେ ଦେଖନ୍ତୁ ସେ ବି ମଧ୍ୟ ସେଇଭଳିଆ ହବ, 1x4 + 1x8କୁ ଆମକୁ ଗୋଟେ ମିଶେଇବାକୁ ପଡ଼ିବ। ଓକେ, ତ ଦେଖନ୍ତୁ 4 8ର ଲସ୍ ଆମେ ଜାଣିଛେ 8, ତ 4 2 ଗୁଣେ 8 ଯେହେତୁ 2 ଗୁଣା ହବ, 1ରେ 2 ଗୁଣେ 2 ପ୍ଲସ୍ 8 କେ 8 ଆଧିରେ 1 ଗୁଣା ହବ, 1ରେ 1 ଗୁଣିଲେ 1, ତ 3x8 ଅଂଶ ଆମର, 3x8 ଅଂଶ ଆମର କ'ଣ କ'ଣ ଦିଆଯାଇଛି ନା ରଙ୍ଗ ଦିଆଯାଇଛି, ତ ଦେଖନ୍ତୁ ରାଇଟ୍ ଆନ୍ସର ହବ ଏଇଟା। ତ ଯଦି ବି ପଚାରିଥାନ୍ତା ତ କେତେ ଅଂଶ ଆମର ରଙ୍ଗ ଦିଆଯାଇ ନାହିଁ, ତ ଦେଖନ୍ତୁ ସମୁଦାୟ ଖୁଣ୍ଟିର କେତେ ଅଂଶ ଯଦି ରଙ୍ଗ ଦିଆଯାଇ ନାହିଁ ଯଦି ପଚାରିଥାନ୍ତା, ତ ଆମେ 1ରୁ 3x8କୁ ଫେଡ଼ିଥାନ୍ତେ। ଓକେ, ତ ଦେଖନ୍ତୁ 1ରୁ 3x8କୁ ଫେଲେ କେତେ ନା ରହିବ 5x8। ଓକେ, ତ ଦେଖନ୍ତୁ ଏଠି 8 ଲସ୍ ଆଉ ନେଇଯାଆନ୍ତୁ, ଏଠି ରହିବ 8 ରହିବ କାରଣ ଆ ତଳେ 1 ରଖିବ। ଓକେ, ତ 1 8ର ଲସ୍ ଆଉ କେତେ ଯିବ, 8 ଯିବ। ଓକେ, ତ ସେଥିପାଇଁ ଆଥିରେ 1ରେ 8 ଗୁଣା ହବ, ମାଇନସ୍ କେତେ ହବ ନା -3 ହବ। ଓକେ, ତ ଦେଖନ୍ତୁ 5x8 ହବ ରାଇଟ୍ ଆନ୍ସର। ଓକେ, ତ ସେଇଭଳି ଆପଣଙ୍କୁ କରିବାକୁ ପଡ଼ିବ ଯଦି ଏମିତି କ୍ୱେଶ୍ଚିନ୍ ଆସିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି, ହରି ପାଖରେ 7x10 ମିଟର ଦୌଡ଼ି ଥିଲା, ତ ଦେଖନ୍ତୁ ହରି ପାଖରେ କ'ଣ ଅଛି ନା 7x10 ମିଟର ଦୌଡ଼ି ଥିଲା ଓ 3x5 ମିଟରର ଦୌଡ଼ି ରାମକୁ ଦେଇଥିଲା, ସିଏ ଆଧିରୁ କ'ଣ କଲା ନା 3x5 ମିଟର ରାମ ଆକୁ କାହାକୁ ଦେଇଥିଲା ନା ରାମକୁ ଦେଇଥିଲା। ଓକେ, ତ ଦେଖନ୍ତୁ ହରି ପାଖରେ ଥିଲା ସମୁଦାୟ ଏତିକି କେତେ ନା 7x, ଦେଖନ୍ତୁ ଗୋଟେ ହରି ପାଖରେ ଥିଲା 7x10 ମିଟର ମିଟର ଦୌଡ଼ା ଥିଲା, ସେ ରାମକୁ ଦେଇଥିଲା ଏତିକି, ତ ସିଏ କହୁଛି ଆଉ ହରି ପାଖରେ
କେତେ ମିଟର ଆଉ ତା ପାଖରେ ଆଉ କେତେ ମିଟର ଦୌଡ଼ି ରହିଲା। ତ ଦେଖନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ, ମନେକର ଆପଣ ପାଖରେ କିଛି ଟଙ୍କା ଅଛି, ତମେ ଯଦି ସେଥିରୁ କାହାକୁ କିଛି ଦେଇଦେଲ ପଇସା, ତ ଆପଣ ପାଖରେ ଯଦି କୁହାବ ଆଉ କେତେ ଟଙ୍କା ରହିଲା, ତ ଆପଣ ଆପଣଙ୍କ ପାଖରେ ଥିବା ସମୁଦାୟ ଟଙ୍କା ଏବଂ ଯାହାକୁ ଦେଲେ ଯେତିକି ଟଙ୍କା ସେତିକି ମାଇନସ୍ କରିଦେଲେ ଆସିପାରିବ ଉତ୍ତର। ତ ଦେଖନ୍ତୁ ମନେକର ଏଠି 7x10 ମିଟର ଆମ ପାଖରେ କ'ଣ ଥିଲା ନା ଦୌଡ଼ି ଥିଲା, ତ ଆମେ ରାମକୁ ଦେଇଦେଲେ କେତେ ନା 3x5 ମିଟର ଦେଇଦେଲେ ଦୌଡ଼ା, ତ ଆମ ପାଖରେ ଆଉ କେତେ ପଡ଼ିଲା ସେଇଭଳିଆ ଦେଖନ୍ତୁ। ଏଠୁ ଫେଡ଼ା ହେଲା ଏଠୁ, ଏଠି ଆମ ପାଖରେ ଥିଲା ଓକେ, ରାମକୁ ଦିଆ ହେଇଗଲା ଏତିକି ଓକେ। ତ ଦେଖନ୍ତୁ ତ 10, 5ର ଲସ୍ ହେଗଲା 10, ତ 10 କେ ଯେହେତୁ 10, 7x1 = 1, 7x1 = 1 ଏବଂ 5x10 ଯେହେତୁ ଆଦେହରେ 6 ଗୁଣା ହେବ ଓକେ, ଏ ସରି 3x2 ଗୁଣା ହେବ ଯେହେତୁ 5x10 ଓକେ। ତ ଦେଖନ୍ତୁ ଆମେ ତ ବହୁତ ଭଲ ଭାବେ ଜାଣିଛେ କି ଭଗ୍ନାଶ କେମିତି ମିଶ୍ରଣ ଫେଣ କେମିତି ହୁଏ। ଦେଖନ୍ତୁ ଏଟା ହେଲା 7, 7ରୁ -6 ହୁଏ ଓକେ। ତ ଦେଖନ୍ତୁ 7ରୁ 6 ଗଲେ କେତେ ହେଲା ନା 1x10 ଓକେ। ତ ରାଇଟ୍ ଆନ୍ସର ଆମର କ'ଣ ହେବ ନା 1x10 ମିଟର କନାକୁ ପଡ଼ିବ କାହା ପାଖରେ ନା ହରି ପାଖରେ ପଡ଼ିବ 1x10 ମିଟର କନା ଏ ଦୌଡ଼ା ଓକେ। ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରୁଥିବେ ଆପଣ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଟି କ'ଣ ରହିଛି, ପ୍ରକାଶ ପ୍ରଥମ ଘଣ୍ଟାରେ ବହିର 2x5 ଅଂଶ ଓ ଦ୍ୱିତୀୟ ଘଣ୍ଟାରେ 3x5 ଅଂଶ ପଢ଼ିଲା। ଦେଖନ୍ତୁ ପ୍ରକାଶ ବୋଲି ଗୋଟେ ଆପଣଙ୍କ ଭଳିଆ ଗୋଟେ ପିଲା, ସେ ମଧ୍ୟ ମନେକର ପଢୁଛି ଏକ୍ଜାମ ପାଇଁ ଓଡ଼ିଶା ଫରେଷ୍ଟ କାର୍ଡ ପାଇଁ। ତ ସିଏ କହିଲା ନା ଗୋଟେ ବହିଟେ ମନେକର ଅଛି, ଦେଖନ୍ତୁ ଏଠି 2x5 ଅଂଶ ଏବଂ ଦେଖନ୍ତୁ ଏଠି ରହିଲା 3x5 ଅଂଶ। ତ ସିଏ ଯୋଉ କହିଲା ପ୍ରଥମ ଘଣ୍ଟାରେ, ପ୍ରଥମ ଘଣ୍ଟା ଯେତେବେଳେ ପଢିଲା ତ ପ୍ରକାଶ କ'ଣ କଲା ନା 2x5 ଅଂଶ ବହିର ପଢିଲା। ତ ଦେଖନ୍ତୁ 2x5 ଅଂଶ ଯଦି ଯୋଉମାନେ ବୁଝିପାରୁନାହାନ୍ତି, ଦେଖନ୍ତୁ ବହିର 2x5 ଅଂଶ କ'ଣ ଯୋଉମାନେ ବୁଝିପାରୁନାହାନ୍ତି, ମନେକର ଯଦି ବହିରେ 5ଟି ପେଜ୍ ଥିଲା, ପ୍ରକାଶ ତା ଦେହରୁ ପ୍ରଥମ ଘଣ୍ଟାକରେ 2ଟା ପେଜ୍ ପଢିଲା ଓକେ ଓକେ। ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରିଥିବେ। ମନେକର ବହିରେ 5ଟି ପେଜ୍ ଥିଲା, ତ ପ୍ରକାଶ ତା ଦେହରୁ 2x5 ମାନେ 5/2 ଭାଗ, ମାନେ ମନେକର 5ଟି ପେଜ୍ ଥିଲା, ତ ତା ଦେହରୁ ପ୍ରକାଶ କେତେଟା ପେଜ୍ ପଢିଲା ନା 2ଟି ପେଜ୍ ପଢିଲା ଓକେ ଓକେ। ଦେନ୍ ତାପରେ ସେଭଳିଆ ଯଦି ଦେଖିବା ଏବଂ ଦ୍ୱିତୀୟ ଘଣ୍ଟାରେ କ'ଣ କଲା ନା 3x5 ଅଂଶ ପଢିଲା, ମାନେ ଯଦି 5ଟା ପେଜ୍ରୁ 3ଟା ପେଜ୍ ପଢିଲା। ଦେଖନ୍ତୁ ବହିରେ ସମୁଦାୟ 5ଟା ପେଜ୍ ଥିଲା, ବହୁତ ଇଜିରେ ମଧ୍ୟ ଚାଲିଲେ ଏମିତି କରିପାରିବେ। ବହିରେ ସମୁଦାୟ 5ଟା ପେଜ୍ ଥିଲା, ପ୍ରଥମ ଘଣ୍ଟାକରେ 2ଟା ପେଜ୍ ପଢିଲା ଏବଂ ଦ୍ୱିତୀୟ ଘଣ୍ଟାକରେ 3ଟା ପେଜ୍ ପଢିଲା। ତେବେ ପ୍ରକାଶ 2 ଘଣ୍ଟାରେ ବହିର କେତେ ଅଂଶ ପଢିଲା, ତ ପୁରା ବହିଟା ହିଁ ପଢିଥିଲା, କାରଣ 3x5 ହେଉଛି। ଯଦି ବି ଆପଣ ଏ ଟାଇପ୍ରେ ବୁଝିପାରିଲେନି, ତ ଦେଖନ୍ତୁ ପ୍ରଥମ ଘଣ୍ଟାରେ ପଢିଲା 2x5 ଅଂଶ, ଦ୍ୱିତୀୟ ଘଣ୍ଟାରେ ପଢିଲା 3x5 ଅଂଶ ଓକେ। ତ ସମୁଦାୟ କେତେ ଅଂଶ ପଢିଲା ନା ଆକୁ 2ଟା ମିଶେଇ ଦେବେ, 5x5 ପ୍ଲସ୍ 5 ଗଲା, ତ 2+3 ହବ ଓକେ। ତ 2+3 କେତେ ଆମେ ଜାଣିଛେ 5, ତ ଏଠି 5x5 କେତେ ହେଲା ନା 1। ତ ପ୍ରକାଶ 2 ଘଣ୍ଟାରେ ସମ୍ପୂର୍ଣ୍ଣ ବହିକୁ ପଢିଦେଲା ଓକେ। ତ ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ତ ଚାଲନ୍ତୁ ଆମେ 6 ନମ୍ବର କ୍ୱେଶ୍ଚିନ୍ କି ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ରହିଲା, ରାମବାବୁଙ୍କ ପାଖରେ ଥିବା ଟଙ୍କାର ସେ 1x3 ଅଂଶ ଟଙ୍କା ଖର୍ଚ୍ଚ କଲେ, ତାଙ୍କ ପାଖରେ ତାଙ୍କ ଟଙ୍କାର ଆଉ କେତେ ଅଂଶ ରହିଲା। ଦେଖନ୍ତୁ ରାମବାବୁଙ୍କ ପାଖରେ ଯେତିକି ଟଙ୍କା ଥିଲା, ତ ସିଏ ତା ତ ସେ ଟଙ୍କାର ସେ 1x3 ଅଂଶ ସେ ଖର୍ଚ୍ଚ କରିଦେଲେ ଓକେ, 1x3 ଅଂଶ ଖର୍ଚ୍ଚ କରିଦେଲେ, ତ ତେବେ ତାଙ୍କ ପାଖରେ ଆଉ ତାଙ୍କ ଟଙ୍କାର କେତେ ଅଂଶ ରହିଲା। ଦେଖନ୍ତୁ ସେଇଭଳିଆ ଯଦି କହିବେ 1x3 ଅଂଶ ମାନେ ମନେକର ରାମବାବୁଙ୍କ ପାଖରେ ଥିଲା 3 ଟଙ୍କା ଥିଲା, ତ ସିଏ ତାର କେତେ ଟଙ୍କା ଖର୍ଚ୍ଚ କରିଦେଲେ ନା ସେଥିରୁ ଟଙ୍କାଟେ ଖର୍ଚ୍ଚ କରିଦେଲେ, ତ ରାମବାବୁ ପାଖରେ ଆଉ କେତେ ତ ରାମବାବୁଙ୍କ ପାଖରେ ଆଉ କେତେ ଟଙ୍କା ରହିଲା ନା 2 ଟଙ୍କା ରହିଲା। ତ ଦେଖନ୍ତୁ ତ କେତେ ଅଂଶ ହବ ସେଟା ତାଙ୍କ ସମ୍ପୂର୍ଣ୍ଣ ଟଙ୍କାର ନା 3x3 ହବ ଓକେ, ସମ୍ପୂର୍ଣ୍ଣ ଟଙ୍କା ଏଇଟା ଆଉ କେତେ ବଢିଗଲା ଏଇଟା ଓକେ। ନହେଲେ ଦେଖନ୍ତୁ ଏଇଟା ଯଦି ଆପଣ ଏମିତି ବି ଯଦି ନ ବୁଝିପାରିଲେ, ଦେଖନ୍ତୁ ବହୁତ ସହଜରେ ଆପଣ ମଧ୍ୟ ଚାହିଁଲେ କରିପାରିବେ। ସମ୍ପୂର୍ଣ୍ଣ ଟଙ୍କାକୁ ଆମେ 1 ଭାବରେ ଧରୁନୁ ଓକେ, ସମ୍ପୂର୍ଣ୍ଣ ଟଙ୍କାକୁ ଆମେ 1 ଭାବରେ ନିଆଯାଏ ଆମର, ତ 1ରୁ 1/3 ଆପଣ ଫେଡ଼ିଦେବେ ଓକେ। ରାମବାବୁ ପାଖରେ ମନେକର ସମ୍ପୂର୍ଣ୍ଣ 1 ଟଙ୍କା ହିଁ ଥିଲା, ତ ତାର 1x3 ଅଂଶ ସେ ଖର୍ଚ୍ଚ କରିଥିଲେ। ଦେଖନ୍ତୁ 1x3 ଅଂଶ ଖର୍ଚ୍ଚ କଲେ ଆଉ ତାଙ୍କ ପାଖରେ କେତେ ଟଙ୍କା ମିଳିବ, ଦେଖନ୍ତୁ 1-1/3 ଲସ୍ ହେଇଗଲା 3 ଗଲା, ତ ଏଠି 3 ହବ କାରଣ ଯେହେତୁ ଆ ତଳେ 1 ରହିବ ଓକେ। ତ ଦେଖନ୍ତୁ 1×3 3, ତ ଆଦେହରେ 1×3 ଗୁଣା ହେଲା 3-1, ତ ଦେଖନ୍ତୁ 2x3 ହେଉଛି ରାଇଟ୍ ଆନ୍ସର ଓକେ। ଏମିତି ମଧ୍ୟ ଫେଡ଼ିକି ଚାହିଁଲେ କରିପାରିବେ, ନହେଲେ ଆପଣ ଏମିତି ମଧ୍ୟ ବହୁତ ଇଜିରେ କରିପାରିବେ। ମନେକର ତାଙ୍କ ପାଖରେ 3 ଟଙ୍କା ଥିଲା, ତ ସେ କ'ଣ କହିଲା କହିଲା ରାମବାବୁଙ୍କ ପାଖରେ ଥିବା ଟଙ୍କାର ସେ 1x3 ଅଂଶ ଖର୍ଚ୍ଚ କଲେ, ମାନେ 1x3 ଅଂଶ ମାନେ ମାନେ ମନେକର ତାଙ୍କ ପାଖରେ 3 ଟଙ୍କା ଯଦି ଥିଲା, ସେ ତା ଦେହରୁ ଟଙ୍କାଟେ ଖର୍ଚ୍ଚ କରିଦେଲେ, ତ ତାଙ୍କ ପାଖରେ କେତେ ଟଙ୍କା ବଢିଲା, ତ ତାଙ୍କ ପାଖରେ ବଢିଲା 2 ଟଙ୍କା ବଢିଲା, ତ ସେ 2 ଟଙ୍କାର ତ ସେ ତ ତାଙ୍କ ପାଖରେ 2 ଟଙ୍କା ବଢିଲା, ତ ତାଙ୍କ ସମ୍ପୂର୍ଣ୍ଣ ତାଙ୍କ ପାଖରେ ଯେତେ ଟଙ୍କା ଥିଲା 3 ଟଙ୍କା ଥିଲା, ତ ସେ 3 ଟଙ୍କାଟା ସେଠି କହୁଛି ତାଙ୍କ ପାଖରେ ତାଙ୍କ ଟଙ୍କାର ଆଉ କେତେ ଅଂଶ ରହିଲା। ତାଙ୍କ ପାଖରେ ଥିଲା 3 ଟଙ୍କା, ତାଙ୍କ ପାଖରେ ଆଉ ରହିଲା କେତେ ଅଂଶ ନା 2 ଟଙ୍କା ରହିଲା, ତ 2x3 ହଉଛି ରାଇଟ୍ ଆନ୍ସର ଓକେ।
ମୁଁ ଆଶା କରୁଛି ଫ୍ରେଣ୍ଡ ସେଇଟା ବୁଝିପାରିଥିବେ। ତ ଚାଲନ୍ତୁ ଆମେ 7 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ତୁମ ପାଖରେ 525 ଟଙ୍କା ଥିଲା, ଓକେ। ଦେଖନ୍ତୁ ତମ ପାଖରେ କେତେ ଟଙ୍କା ଥିଲା ନା 525 ଟଙ୍କା ଥିଲା। ତୁମେ ସେଥିରୁ 2/5 ଅଂଶ ଖର୍ଚ୍ଚ କଲ, ଓକେ। ତ ଦେଖନ୍ତୁ ତମ ପାଖରେ ଯେତିକି ଟଙ୍କା ଥିଲା, ଧର ମନେକର 525 ଟଙ୍କା ତମ ପାଖରେ ଥିଲା, ତମେ କଣ କଲ ନା ସେଥିରୁ 2/5 ଅଂଶ ଟଙ୍କା ଖର୍ଚ୍ଚ କରିଦେଲ। ତ ତୁମେ କେତେ ଟଙ୍କା ଖର୍ଚ୍ଚ କଲ? ତ ଦେଖନ୍ତୁ ଯୋଉମାନେ ବୁଝିପାରୁନାହାନ୍ତି, ମୁଁ କଣ କହିଲି, 2/5 ଅଂଶ ଟଙ୍କା ତମେ ଖର୍ଚ୍ଚ କଲ। 2/5 ଅଂଶ ମାନେ ଯଦି ତମ ପାଖରେ 5 ଟଙ୍କା ଥିଲା, ତମେ ତା ଦେହରୁ 2 ଟଙ୍କା ଖର୍ଚ୍ଚ କଲ, ଓକେ। ତ ଦେଖନ୍ତୁ ଏଠି ତମ ପାଖରେ 5 ଟଙ୍କା ନାହିଁ, ଏଠି ଆମ ପାଖରେ କେତେ ଟଙ୍କା ଅଛି ନା 525 ଟଙ୍କା, ଓକେ। ଦେଖନ୍ତୁ 525 ଟଙ୍କା କେମିତି କରିବେ, ଦେଖନ୍ତୁ ବହୁତ ଇଜିରେ ଫେରିବ। ଦେଖନ୍ତୁ 525 ଲେଖିଦେବେ, ଓକେ। 525ର ତମେ କେତେ ଭାଗ ଖର୍ଚ୍ଚ କରିଛ ନା 2/5 ଭାଗ ଖର୍ଚ୍ଚ କରିଛ। 2/5 ମାନେ 525 × 2/5, ଓକେ। ଦେଖନ୍ତୁ ତାର ଯାହାର ଯେତିକି ଭାଗ ଖର୍ଚ୍ଚ କରାଯାଏ ତାକୁ ସେତିକିରେ ଗୁଣାଯାଏ, ଓକେ। ମନେକର ଆପଣଙ୍କ ପାଖରେ 100 ଟଙ୍କା ଅଛି, ଆପଣ ତା ଦେହରୁ ମନେକର ଯଦି ବି ଆପଣ ତା ଦେହରୁ 2/5 ଭାଗ ଖର୍ଚ୍ଚ କଲେ, ତା ମାନେ 100 × 2/5, ତ ଆପଣଙ୍କ ପାଖରେ କେତେ ଟଙ୍କା, ତ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ? ତ 20, 50, 100 ମାନେ ଜାଣ ଆପଣ 40 ଟଙ୍କା ଖର୍ଚ୍ଚ କଲେ। ତ ଏଠି ମଧ୍ୟ ଆମକୁ ସେଭଳିଆ କାଢିବାକୁ ପଡିବ। ଯଦି ଆପଣଙ୍କ ପାଖରେ 525 ଟଙ୍କା ଥିଲା ଏବଂ ଆପଣ ତାର 2/5 ଟଙ୍କା ଖର୍ଚ୍ଚ କରିଛନ୍ତି, ତ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ ନା 525 × 2/5, ତ କେତେ ହବ? ଦେଖନ୍ତୁ 5 × 5 = 25 କାଟିଲେ କେତେ ହଉଛି, 5×5 ଦେନ୍ ତାପରେ 25 ହେଲା, ଯେହେତୁ 2ଟା ସଂଖ୍ୟା ବୋଲି ହେଲା, ତ ଆପଣ ଶୂନ ବସିବେ ଏଠି, 5×5 = 25, ଓକେ। ତ ଦେଖନ୍ତୁ 105କୁ ଆପଣ 2ରେ ଗୁଣିବାକୁ ପଡିବ, ଏଠି କେତେ ହେଇଯିବ ନା 210 ହେଇଯିବ, ଯୋଉଟା ମାନେ 210 ଟଙ୍କା ଆପଣ ଖର୍ଚ୍ଚ କଲେ, ଓକେ। ଯଦି ଆପଣଙ୍କ ପାଖରେ 525 ଟଙ୍କା ଥିଲା, ସେଥିରୁ ଯଦି ଆପଣ 2/5 ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନା 210 ଟଙ୍କା ଖର୍ଚ୍ଚ କରୁଛନ୍ତି, ଓକେ। ତ ଚାଲନ୍ତୁ ଆମେ 8 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କନା ମିଟରକୁ 30 ଟଙ୍କା ଦରରେ 2 ପୂର୍ଣ୍ଣ, ଦେଖନ୍ତୁ ଏଇଟା ମାନେ ଏଇଟା, ଓକେ। ଦେଖନ୍ତୁ 2 ପୂର୍ଣ୍ଣ 1/2 ମିଟର କନାର ଦାମ କେତେ? ମନେକର ଗୋଟେ ମିଟର କନାର ଦାମ ହଉଛି 30 ଟଙ୍କା, ଓକେ। ଯଦି ବି ତମେ 2 পূর্ণ 1/2, 1/2 ମାନେ ଯାହା କହୁଛି ହାଫ ମିଟର କନା, ମାନେ 2 ମିଟର ଜାଣ 2.5 ମିଟର ଯଦି କନା ତମେ କିଣିଲ, 2 পূর্ণ 1/2 ମାନେ ଯଦି ତମେ 2.5 ମିଟର କନା କିଣିଲ, ତାହେଲେ ତାର ଦାମ କେତେ ପଡିବ? ଦେଖନ୍ତୁ 1 ମିଟର କନା ଯଦି 30 ଟଙ୍କା ପଡିଲା, 2 ମିଟର କନାକୁ କେତେ ଟଙ୍କା ପଡିବ? 60 ଟଙ୍କା ପଡିବ। ଆଉ ଗୋଟେ ହାଫ ମିଟର କନା କେତେ ଟଙ୍କା ପଡିବ ନା 15 ଟଙ୍କା ପଡିବ, ଓକେ। 30 ରୁ 15 ତ କେତେ କେତେ ହେଲା 75 ଟଙ୍କା ପଡିବ। ଯଦି ବି ଆପଣ ଏ ଟାଇପ୍ର ବୁଝି ନ ପାରିଲେ, ତ ଆପଣ ଦେଖନ୍ତୁ ଆକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବେ। ଯୋଉ ରହିଛି 2/1/2, ଆକୁ ପୂର୍ଣ୍ଣ ସଂଖ୍ୟା ପରିଣତ କେତେ କଲେ କେତେ ହବ ନା 2×2 = 4 କି 5, ଆକୁ ଏଥିରେ ଗୁଣିବେ, ଦେନ୍ ଆଧିରେ ପ୍ଲସ୍ଟା ମିଶେଇବେ। ତ 2×2 = 4 କି 5 ହେଲା 5/2, ମାନେ ସିଏ କହୁଛି 2/1/2 ଯାହା 5/2 ସେଇଆ, ଓକେ। 2/1/2 ମାନେ 2.5, 5/2 ମଧ୍ୟ 2.5, ଓକେ। 5×2 ଭାଗରେ 2 ଭାଗ 2ରେ ହେଲେ କେତେ ହବ, 2.5 ମିଳିବ, ଓକେ। ତ ଦେଖନ୍ତୁ ମନେକର ଏତିକି ମିଟର କନାକୁ କେତେ ଟଙ୍କା ପଡିବ ନା 30ରେ ଗୁଣିଦେବେ ଆଧିରେ। ଦେଖନ୍ତୁ 30ରେ ଗୁଣିଦେଲେ କେତେ ହବ ନା 15, 15×5 = 75, ଓକେ। ତ ଯୋଉଭଳିଆ ଟାଇପ୍ରେ ଆପଣ ବୁଝୁଛନ୍ତି ସେଭଳିଆ ଟାଇପ୍ରେ କରିବେ, ଓକେ। ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଯୋଉ ଫରେଷ୍ଟ କାର୍ଡ ଏକ୍ସାମ୍ରେ, ବେଶୀ କଷ୍ଟ ଆସିବନି, ଓକେ। ତ ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା, ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବାଟ ଯାଏ, ଠିକ୍ ଅଛି। ଗୋଟେ ଗାଡ଼ି ଯଦି ଘଣ୍ଟାକୁ 60 କିଲୋମିଟର ବାଟ ଗଲା, ସେ 1/3/5 ଘଣ୍ଟାରେ କେତେ ମିଟର ବାଟ ଯିବ, ଓକେ। ଦେଖନ୍ତୁ ଗୋଟେ ଗାଡ଼ି ଯଦି ଘଣ୍ଟାକୁ 60 କିଲୋମିଟର ଯାଉଛି, ସେ ଗୋଟେ ଘଣ୍ଟା ଏବଂ 3/5 ଘଣ୍ଟା ମାନେ 3/5 ଘଣ୍ଟାରେ କେତେ ବାଟ ଯିବ? ଦେଖନ୍ତୁ ବହୁତ ଇଜିଟା ହେଲା, ଆପଣ କେମିତି କରିବେ ନା ଆକୁ ଆଗ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେବେ। ତ 1/3/5 ମାନେ କେତେ ନା 5×5 = 8, ଓକେ। ତ ଦେଖନ୍ତୁ 5×5 = 8, ତ 8/5, ତ ଦେଖନ୍ତୁ ମାନେ 8/5 କିଲୋମିଟରକୁ ସେ କେତେ, 8/5 ଘଣ୍ଟାରେ ସେ କେତେ ବାଟ ଯିବ × 60 ଗୁଣିଦେବେ, ମାନେ ଘଣ୍ଟାକୁ ଯାଉଛି 60 କିଲୋମିଟର, ତ 8/5 ଘଣ୍ଟାରେ କେତେ ବାଟ ଯିବ, 8/5 × 60, ଓକେ। ତ ଦେଖନ୍ତୁ କେମିତି ଫେରିବ, ତ ଏଠି ଗଲେ 12ରେ କଟିଯାଉଛି, 12×5 = 60, 12×96, ଓକେ। ତ ଦେଖନ୍ତୁ 12 କେତେ ଗୁଣା ହବ 8ରେ, 12×96, ତ ଦେଖନ୍ତୁ 96 ହେଲା ରାଇଟ୍ ଆନ୍ସର, 96 କିଲୋମିଟର ଯିବ, ଓକେ। ଦେଖନ୍ତୁ ଯଦି ବି ଆପଣ ଏ ଟାଇପ୍ରେ ବୁଝିପାରୁନାହାନ୍ତି, ଦେଖନ୍ତୁ ଆଉ ଗୋଟେ ଟାଇପ୍ରେ ବୁଝେଇ ଦେଉଛି। ମନ ଦେଖନ୍ତୁ ମନେକର ଗାଡ଼ିଟା ଘଣ୍ଟାକୁ ଯାଏ 60 କିଲୋମିଟର, 60 କିଲୋମିଟର ସେ 1/3/5 ଘଣ୍ଟା ମାନେ ଦେଖନ୍ତୁ 1 କିଲୋମିଟର, ଏ ସରି 1 ଘଣ୍ଟା, ତା ବାଦେ ଆଉ ଗୋଟେ ଘଣ୍ଟାର 3/5 ଘଣ୍ଟାରେ ସେ କେତେ ବାଟ ଯିବ? ଦେଖନ୍ତୁ 1 ଘଣ୍ଟାରେ ତ ସେ ଯିବରି 60 କିଲୋମିଟର, ଏତୁ ଜଣା ପଡ଼ିଗଲା, କିନ୍ତୁ ଏ 3/5 ଘଣ୍ଟାରେ କେତେ ବାଟ ଯିବ? 3/5 ଘଣ୍ଟା ମାନେ କେତେ ମିନିଟ୍? ଦେଖନ୍ତୁ 60×3/5, ତ କେତେ ହଉଛି ଦେଖନ୍ତୁ,
ହେଲା 12 × 12 = 36, ତାମାନେ ଦେଖନ୍ତୁ ମାନେ ତା 1.35 ଘଣ୍ଟା ଯାହା ଘଣ୍ଟେ 36 ମିନିଟ ସେଇଆ। ଓକେ, ତ ଦେଖନ୍ତୁ ଯେଉଁ ଗାଡ଼ି ଘଣ୍ଟାକୁ ଯାଉଛି 60 କିଲୋମିଟର, ମାନେ ଗୋଟେ ମିନିଟ କି କେତେ କିଲୋମିଟର ଯିବ, ଗୋଟେ ଘଣ୍ଟା 60 ମିନିଟ, ତ ଯିଏ ଘଣ୍ଟାକୁ ଯାଉଛି 60 କିଲୋମିଟର ସେ ଗୋଟେ ମିନିଟ କି ଯାଉଛି ମଧ୍ୟ 1 କିଲୋମିଟର। ଓକେ, ସେଇଭଳିଆ 60 ମିନିଟରେ ଯିବ 60 କିଲୋମିଟର, ତାମାନେ ଘଣ୍ଟାକୁ ଗଲା 60 କିଲୋମିଟର, ତ ଯୋଉ ଗାଡ଼ିଟା ଯାଉଛି ଗୋଟେ ଘଣ୍ଟା କି 60 କିଲୋମିଟର ସେ ଗାଡ଼ିଟା ଘଣ୍ଟେ 36 ମିନିଟରେ କେତେ କିଲୋମିଟର ଯିବ, ନା ଦେଖନ୍ତୁ ଘଣ୍ଟାକେ ଯିବ ହେରି କେତେ 60 କିଲୋମିଟର, ଦେନ୍ 36 ମିନିଟରେ ଯିବ କେତେ, ନା ସେଇ 36 କିଲୋମିଟର। ଓକେ, ତାହେଲେ କେତେ ହେଲା, ନା 96 କିଲୋମିଟର। ଓକେ, ତ ଯୋଉଭଳି ଆପଣଙ୍କୁ ସହଜ ଆପଣ କାଢି ପାରିବେ, ଆକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେବେ, ଯେମିତି ମୁଁ କଲି ଏଠି 8/5 ହବ, ଦେନ୍ ତାକୁ ଆପଣ 60ରେ ଗୁଣି ନେବେ। ଓକେ, ଦେନ୍ ଆପଣଙ୍କର ଉତ୍ତର ବାହାରି ପଡ଼ିବ 96। ତ ଚାଲନ୍ତୁ ଫ୍ରେଣ୍ଡସ୍ ଆମେ 10 ନମ୍ବର କୋଶ୍ଚିନ୍ ଯିବା। ଦେଖନ୍ତୁ 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଗୋଟିଏ ବସ୍ତାରେ 12.1/2 କିଗ୍ରା ପିଆଜ ରହେ। ଓକେ, ମନେକର ଗୋଟେ ବସ୍ତାରେ 12 ପୂର୍ଣ୍ଣ ମାନେ 12 କିଲୋ ଆଉ ଗୋଟେ 1/2 କେଜି ରହେ। ଓକେ, ଦେଖନ୍ତୁ ତ ଏତିକି ଗୋଟେ ବସ୍ତାରେ ପିଆଜ ରହେ, ଠିକ ଅଛି, ଗୋଟେ ବସ୍ତାରେ ଯଦି ଏତିକି ପିଆଜ ରହେ ସେଇପଟେ 8ଟି ବସ୍ତାରେ କେତେ ପିଆଜ ରହିବ, ତ ଦେଖନ୍ତୁ ବହୁତ ଇଜିରେ ବାହାରିବ। ଯଦି ଗୋଟେ ବସ୍ତାରେ 12.1/2 କେଜି ପିଆଜ ରହୁଛି, ତାହେଲେ 8ଟି ବସ୍ତାରେ କେତେଟା ରହିବ, ଦେଖନ୍ତୁ ଆପଣ ଯଦି ଯୋଉମାନେ ବୁଝିପାରୁନାହାନ୍ତି, ଦେଖନ୍ତୁ ଆକୁ 1ରେ କଣ କରିବେ, ନା ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେବେ, ତ କେତେ ହେବ, ନା 12×24 = 25, ଆକୁ ଏଥିରେ ଗୁଣିବେ, ଦେନ୍ ଆଧିରେ 1 ମିଶେଇ ହେବ, ଏ ଉପର ସଂଖ୍ୟାଟା ମିଶେଇବେ, ଦେଖନ୍ତୁ 12×24 = 25, ଦେଖନ୍ତୁ 25/2 ଲେଖିବେ, ତଳେ ଯୋଉଟା ଥିବ ତାକୁ ସେ ଲେଖିଦେବେ 25/2। ଓକେ, ଦେଖନ୍ତୁ 25/2 ମାନେ 12 କିଲୋ 1/2 କେଜି ଯାହା 25/2 ସେ, କାରଣ 25/2 କେତେ 12/12.5। ଓକେ, ଦେଖନ୍ତୁ ତ 12.1/2 ଯାହା 25/2 ସେଇଆ, ତ ଯଦି ଗୋଟେ ବସ୍ତାରେ ଏତିକି କିଲୋ ଧରେ ପିଆଜ, ତ 8ଟି ବସ୍ତାରେ କେତେଟି ମାନେ 8ଟି ବସ୍ତାରେ କେତେ କିଲୋ ପିଆଜ ଧରିବ, ଦେଖନ୍ତୁ 25/2×8। ଓକେ, ତ ଦେଖନ୍ତୁ 2×8 ହେଲା, 25×4 ଗୁଣିଦେବେ କେତେ ହେଲା 100, ଦେଖନ୍ତୁ 100 କେଜି ପିଆଜ ଧରିବ। ଓକେ, ଦେଖନ୍ତୁ 100 କେଜି ପିଆଜ ଧରିବ 8ଟି ବସ୍ତାରେ। ତ ଦେଖନ୍ତୁ ଯୋଉମାନେ ଏମିତି ବି ଯୋଉମାନେ ବୁଝିପାରୁନାହାନ୍ତି, ଦେଖନ୍ତୁ ସେ କହିଲା ଗୋଟିଏ ବସ୍ତାରେ 12 କିଲୋ এবং 1/2 ମାନେ 1/2 କେଜି, ଦେଖୁଛି ଗୋଟେ ବସ୍ତାରେ ଯଦି 12 କିଲୋ ତା ବାଦେ ଆଉ ଗୋଟେ 1/2 କେଜି ରହିଲା, ମାନେ ଜାଣ 5 କେଜି ପିଆଜ ରହେ, ତେବେ 8ଟି ବସ୍ତାରେ କେତେ ରହିବ, ଦେଖନ୍ତୁ ଆଗ 12 କଥା ବୁଝିଦିଅନ୍ତୁ, ଯଦି ଗୋଟେ ବସ୍ତାରେ ମନେକର 12 କିଲୋ ପିଆଜ ରହୁଛି, ତ 8ଟି ବସ୍ତାରେ କେତେ କିଲୋ ପିଆଜ ରହିବ, ନା 12×96, ତ 96 କିଲୋ ରହୁଛି ପିଆଜ, ତ ଦେଖନ୍ତୁ ଯଦି 12ଟି ବସ୍ତାରେ ଖେଳେ ମାନେ 8ଟି ବସ୍ତାରେ ଯଦି 96 କିଲୋ ପିଆଜ ରହିଲା, ଯଦି 12 କିଲୋ ହିସାବରେ ଏବଂ ଆଉ ଗୋଟେ 1/2 କେଜି ପଳିଯାଉଛି, ତ 1/2 କେଜିରେ ପୁଣି 1/2 କେଜିରେ 8 ଗୁଣିଲେ କେତେ ହେବ, ଏ 4 ହେଇଯିବ, ତ ଦେଖନ୍ତୁ 96×4 = 100 କେଜି। ଓକେ, ତ ଆପଣ ବିଭିନ୍ନ ପ୍ରକାର କରିପାରିବେ ମ୍ୟାଥ ହେରାଙ୍ଗ। ଓକେ, ତ ଆପଣଙ୍କୁ ଯେମିତି ସହଜ ଲାଗୁଛି ଆପଣ ସେଇଭଳିଆ କରନ୍ତୁ। ତ ପ୍ରଥମେ ଦେଖନ୍ତୁ ଇଏ ଥିଲା କିଛି ଅନୁପାତ ଏବଂ ସମାନୁପାତ ବିଷୟରେ ଗଣିତ। ତ ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଓକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆଉ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା, ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।